ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଦେଶୀ ଭିଲେଜ କୁକିଂ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ପୁଣି ଏକ ନୂଆ ରେସିପି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି, ଆପଣମାନେ ଦେଖନ୍ତୁ। ତ ଆଜି ମାର୍କେଟ ଯାଇଥିଲି, ମନ ହେଲା, ଇଚ୍ଛା ହେଲା ଆଜି ଗୋଟେ ଖାସି ମଥା ଖାଇବା ପାଇଁ। ତ ଖାସି ମଥା ଖାଇବା ପାଇଁ ଇଚ୍ଛା ହେଲା ଯେତେବେଳେ ମୁଁ ମାର୍କେଟ ଗଲି, ମୋର ଜଣେ ସାନ ଭାଇ ଥିଲା, ମୁଁ ତାକୁ କହିଲି, "ଆରେ, ତୁ ଆଜି ଗୋଟେ ଖାସି ମଥା ଭଲ କିଣା ବନେଇକି ତୁ ମୋତେ ଫ୍ରେଶ୍ କରିକି ଏକଦମ ଦେ।" ତ ସେ ଭାଇ କ'ଣ କଲା, ତ ସୁନ୍ଦର ଭାବେ କାଟିକି ଛୋଟ ଛୋଟ ପିସ୍ କଲା। ଛୋଟ ଛୋଟ ପିସ୍ କରିକି ସେ ବନେଇଲା। ବନେଇ ସାରିଲା ପରେ ଆପଣମାନେ ଦେଖନ୍ତୁ ସେ କେମିତି ଭାବରେ ବନଉଛି ଏବଂ ଆଉ ରେସିପିଟା ଆମେ କେମିତି ଭାବରେ ତିଆରି କରିବା। ତ ବନେଇ ସାରିଲା ପରେ ଦେଖନ୍ତୁ, ସିଏ ତାର ପାତ୍ରକୁ କାଢ଼ିଦେଲା। କାଢ଼ି ସାରିଲା ପରେ ବର୍ତ୍ତମାନ ମୁଁ ତାକୁ ନେଇକି ଆସିବି ଘରକୁ। ତ ସାଙ୍ଗମାନେ, ସାଙ୍ଗରେ ରୁହନ୍ତୁ, ଭିଡ଼ିଓ ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ କରିବେ। ତ ସେଇ ଖାସି ମଥାରେ ମୁଁ କ'ଣ କଲି ନା, ପ୍ରଥମେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ିକି କିଛି ପରିମାଣର ପିଆଜ ଦେଇଦେଲି। ତ ପିଆଜ ଦେଇସାରିଲା ପରେ ତାପରେ ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଗୁଣ୍ଡ ଦେଇସାରିଲା ପରେ ହଳଦୀ ଗୁଣ୍ଡ କିଛି ମାତ୍ରାରେ ଦେଇଦେଲି। ଦେଇସାରିଲା ପରେ ତାପରେ କ'ଣ ଦେବା? କିଛି ଅଦା ବଟା, ରସୁଣ ବଟା ଦେଇଦେଲି। ଅଦା ବଟା, ରସୁଣ ବଟା ଦେଇସାରିଲା ପରେ ସୋରିଷ ତେଲ କିଛି ମାତ୍ରାରେ ଦେଇଦେଲି। ଦେଇକି ହାଲକା ସ୍ୱାଦ ଅନୁସାରେ ଆମେ ଅଳ୍ପ ଲୁଣ ବର୍ତ୍ତମାନ ଦେଇଥିବା। ପୁଣି ତରକାରୀ ଯେତେବେଳେ ଆମେ ଆରମ୍ଭ କରିବା, ସେ ସମୟରେ କିଛି ଲୁଣ ଆମେ ଦେବା। ଦେଇସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚାଲିଯିବା ଆମ ଏକ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଦୁଇ ତିନିଟି ମୁଁ କଲିଜା ଆଣିଥିଲି। ମୋ ପୁଅ ଟିକେ କଲିଜା ଖାଇବାକୁ ଭଲ ପାଏ, ତ ସେଥିପାଇଁ ମୁଁ ତା ସାଙ୍ଗରେ ଦୁଇ ତିନିଟି କଲିଜା ନେଇକି ଆସିଥିଲି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟାକୁ ଜମାରୁ ଟାଣିବେନି, ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ନୋଟିଫିକେସନ୍ ଅଛି, ସେଟାକୁ ଅଲ୍ କରିକି ଦବାଇ ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ବଟା ଆରମ୍ଭ ହୋଇଯାଇଛି। ମସଲା ବଟାରେ କ'ଣ ରହିଛି? ସାମାନ୍ୟ ଅଦା ଆଉ ରସୁଣ ରହିଛି। ତାପରେ ଆମ ଆଗ କାର୍ଯ୍ୟକ୍ରମକୁ ଆମେ ଦେଖିବା। ସାଙ୍ଗମାନେ, ଅଦା ରସୁଣ ଆମର ବଟା ଅଲରେଡ଼ି ସରିଗଲା। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମକୁ। ପରବର୍ତ୍ତୀ କାର୍ଯ୍ୟକ୍ରମଟା ହେଉଛି ଆମେ କଢ଼େଇରେ ତେଲ ଦେବା। ତେଲ ଦେଇକି, ତ ସାଙ୍ଗମାନେ, ତେଲ ଆମେ କଢ଼େଇରେ ବର୍ତ୍ତମାନ ଦେଇଦେଲେ। ତେଲ ଦେଇସାରିଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ସେଇ ଆଳୁକୁ ଆମେ କଢ଼େଇରେ ଆସ୍ତେ ଆସ୍ତେ କରିକି ଆମେ କଢ଼େଇରେ ଦେବା। ତ କଢ଼େଇର ଆମେ ଆଳୁ ଦେଇସାରିଲା ପରେ କିଛି ସମୟ ତ ଲାଗିବ ଭାଜିବା ପାଇଁ। ତ ଆଳୁଟା ଆମେ ସମ୍ପୂର୍ଣ୍ଣ ମୋଟାମୋଟି ଏଇ ଟାଇପ୍ର ଭାଜିବା। ଭାଜି ସାରିଲା ପରେ ଆଳୁଟି ଯେମିତି ଟିକେ ଲାଲ ହୋଇ ଆସିବ, ଆମେ କ'ଣ କରିବା ନା, ଆଳୁଟାକୁ ଆମେ କାଢ଼ିଦେବା। ତାପରେ ଆମେ ଦେଖିବା ମସଲାରେ ଆମେ କ'ଣ ରଖିଲେ। ଛୁଙ୍କରେ ଆମେ ଛୁଙ୍କରେ ରଖିଲେ କ'ଣ? ତେଜପତ୍ର, ଗୋଟା ଗରମ ମସଲା ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ଅଛି। କଞ୍ଚା ଲଙ୍କା ସହିତ ମୋଟାମୋଟି ଗରମ ମସଲାରେ ସବୁ ଅଳ୍ପ ଅଳ୍ପ ରହିଛି। ତ ଆମେ କଢ଼େଇରେ ତେଲ ଦେଇକି ବର୍ତ୍ତମାନ ସେଇ ଛୁଙ୍କରେ ଆମେ ଗରମ ମସଲାଟିକି ଦେଇଦେବା। ଗରମ ମସଲା ଆମେ ସାଙ୍ଗମାନେ ଦେଇସାରିଲା ପରେ ଆମେ କ'ଣ କରିବା? ଯେଉଁ ପିଆଜଟାକୁ ଆମେ ସରୁ ସରୁ କରି କାଟିକି ରଖିଥିଲେ, ବର୍ତ୍ତମାନ ସେଇ ପିଆଜଟିକି ଆମେ ଦେବା। ପିଆଜଟାକୁ ଦେଇକି ଆମେ କଡ଼ାଟାକୁ ଟିକେ ଏପଟ ସେପଟ କରିବା, ମାନେ ନଡ଼ା ଚଡ଼ା କରିବା। ନଡ଼ା ଚଡ଼ା କରିସାରିଲା ପରେ ତାପରେ ଆମେ କ'ଣ କରିବା? ପିଆଜଟି ଆମର ଯେମିତି ହାଲକା ପରିମାଣର ଲାଲ ହେବ, ତ ହାଲକା ପରିମାଣର ଲାଲ ହେଇଗଲେ ଆମେ କ'ଣ କରିବା, ତାକୁ ଦେଖିବା। ଯେଉଁ ସାଙ୍ଗମାନେ ଯେଉଁ ଆଳୁଟି ଭାଜିକି ରଖିଥିଲି, ମୋଟାମୋଟି ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଏଇ ଏଇ ଟାଇପ୍ର ଲାଲ କରିବେ। ଏଇ ଟାଇପ୍ର ଲାଲ କରିଲେ ବେଶୀ ପୋଡ଼ିବେନି କି ବେଶୀ କମ୍ ଭାଜିବେନି, ଏଇ ଟାଇପ୍ର କରିବେ। ଦେଖନ୍ତୁ ସାଙ୍ଗମାନେ, ମସଲା ଆମର ଯେଉଁ ଗୁଣ୍ଡ ମସଲା ରଖିଥିଲେ, ଗୁଣ୍ଡ ମସଲାରେ ଆମେ କ'ଣ ଦେଇଛନ୍ତି? ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ସ୍ୱାଦ ଅନୁସାରେ ଲୁଣ ରହିଛି, ତାପରେ ଧନିଆ ଗୁଣ୍ଡ ଅଛି। ଧନିଆ ଗୁଣ୍ଡ ସାଙ୍ଗରେ ରହିଛି ଆମର ଜିରା ଗୁଣ୍ଡ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ଶୁଖିଲା ଲଙ୍କା ବାଟିକି ରଖିଥିଲି ଗୋଟେ ବାଟିରେ। ତ ଶୁଖିଲା ଲଙ୍କା ବାଟିକି ରଖିଥିଲି, ଯେହେତୁ ସେ ବସିଯିବ, ମୁଁ କିଛି ପାଣି ତା ଦେହରେ ମାନେ ଆଡ଼୍ କରିଥିଲି, ପାଣି ଦେଇଥିଲି। ଏପଟେ ବି ଆପଣ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ବି ରହିଛି। ତ ସାଙ୍ଗମାନେ, ପିଆଜ ମୋଟାମୋଟି ଲାଲ ହେଇ ଆସିଲାଣି। ଆମେ ଲଙ୍କା ବଟାଟିକି ଆମେ ଦେଇଦେବା। ଲଙ୍କା ବଟାଟିକି ଦେଇକି ହାଲକା ପରିମାଣରେ ଆମେ ଭାଜିବା। ଭାଜିଲେ ସେଇଟା ତରକାରୀଟା ଟେଷ୍ଟ ଲାଗେ। ତାପରେ ସାଙ୍ଗମାନେ, ଆମେ କ'ଣ ଦେବା? ଯେଉଁ ଆମେ ମସଲା ରଖିଥିଲେ, ଅଦା ବଟା, ରସୁଣ ବଟା, ତା ସାଙ୍ଗରେ ଆମେ ଦେଇଦେବା ସାମାନ୍ୟ ଆମର ହଳଦୀ ଯେତିକି ଲାଗିବ, ତାପରେ ଲଙ୍କା ଗୁଣ୍ଡ, ଯେଉଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଆମେ ଦେଇଦେବା ଲୁଣ। ଆମେ ତାକୁ ଟିକେ ଏପଟ ସେପଟ କରି ଭାଜିବା। ଯେମିତି ତେଲଟା କଢ଼େଇ ଉପରକୁ ଛାଡ଼ି ଆସିବ, ମାନେ ତେଲଟା ଭାସି ଆସିବ, ତାପରେ ଆମେ ସାଙ୍ଗମାନେ କ'ଣ କରିବା? ତାକୁ ଆମେ ଦେଇଦେବା ଯେଉଁ ଆମେ ରଖିଥିଲେ ଖାସି ମଥା। ତ ଖାସି ମଥା ଆମେ ଆସ୍ତେ ଆସ୍ତେ କରିକି ଆମେ ଖାସି ମଥାକୁ ସାଙ୍ଗମାନେ ଦେଇଦେବା। ଦେଇକି ତାକୁ ଟିକେ ଆମେ ଏପଟ ସେପଟ କରିବା। ଏପଟ ସେପଟ କରିକି ଟିକେ ତାକୁ କଷିବା। କଷି ସାରିକି ସାଙ୍ଗମାନେ କ'ଣ କରିବା? କଷି ସାରିଲା ପରେ ତାକୁ ଆମେ ହାଲକା ପରିମାଣର ଟିକେ ଗରମ ପାଣି କରିକି ରଖିଥିବା, ସେଇ ଗରମ ପାଣି ତା ସାଙ୍ଗରେ ଆମେ ଆଡ଼୍ କରିବା। କାରଣ ମଟନ୍ ବା ଚିକେନ୍ ଆପଣ ଯେତେବେଳେ ସାଙ୍ଗମାନେ କରିବେ, ତ ଥଣ୍ଡା ପାଣି ବିଲକୁଲ ଦେବେନି। ମଟନ୍ ଚିକେନ୍ରେ ଗରମ ପାଣି ଦେଲେ ତାର ଟେଷ୍ଟଟା ବଢ଼ିଆ ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ମୋଟାମୋଟି କଷା ହେଇ ଆସିଲାଣି ଆଉ କଲର୍ଟା ବି ସୁନ୍ଦର ଆସିଗଲାଣି। ତ ୟା ପରେ ଆମେ ଆଉ ଟିକେ ତାକୁ କଷିବା, ଆଉ ଟିକେ ଝୋଳ ମାରିବା। କଷି ସାରିଲା ପରେ କିଛି ସାଙ୍ଗମାନେ ମୋ କତିରେ ଥିଲା ମେଥି ପତ୍ର, ତ ମେଥି ପତ୍ର ମୁଁ ଦେଇଦେଲି। ମେଥି ପତ୍ର ଦେଲେ କ'ଣ ହେବ? ମେଥି ପତ୍ରଟା ଖାଇବା ପାଇଁ ଭାରି ସ୍ୱାଦ ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ମୋଟାମୋଟି କଢ଼େଇ ଫୁଟି ଆସିଲାଣି। ତ ଧନିଆ ପତ୍ର କିଛି ଥିଲା, ଧନିଆ ପତ୍ର ମୁଁ ଦେଇଦେଲି। ଆହୁରି ସାଙ୍ଗମାନେ, ୟାକୁ ଝୋଳ ଟିକେ ଆମେ ମାରିବା। ଝୋଳଟା ମାରିଲେ, କଷା କଷା କରିଲେ, ଯେହେତୁ ଖାସି ମଥା ତ ସୁନ୍ଦର ଲାଗିବ। କିଛି ପରିମାଣର ମୁଁ ଦେଇଦେଲି କ'ଣ, ଆମର ଗରମ ମସଲା, ଯେଉଁଟା ଘରୋଇ ବଟା ଗରମ ମସଲା। ତ ସାଙ୍ଗମାନେ ଦେଖନ୍ତୁ, କଲର୍ଟା ଅତ୍ୟନ୍ତ ସୁନ୍ଦର ହେଇଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଆପଣମାନେ ଏଇ ଟାଇପ୍ର ରେସିପି କରିବେ, ଆପଣମାନଙ୍କୁ ଯଥେଷ୍ଟ ଭଲ ଲାଗିବ। ତ ସାଙ୍ଗମାନେ, ବର୍ତ୍ତମାନ ଆସିଲା ଆମର ଖାଇବାର ପାଳି। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ବଡ଼ାବଡ଼ି ଚାଲିଛି। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତ ଆପଣମାନେ ଏକଦମ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ କରିକି ଦବାଇ ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର କଦଳୀ ପତ୍ରରେ ବର୍ତ୍ତମାନ ଭାତ ଆଉ ନିରାମିଷ ଦୁଇଟି ଆଇଟମ୍ ହେଇଥିଲା। ଆଉ ଗୋଟେ ଛତୁ ହେଇଥିଲା ଆଉ ଗୋଟେ ସାଧା ତରକାରୀ ହେଇଥିଲା। ତ ତା ସାଙ୍ଗରେ ଆମର ପିଆଜ ଏବଂ ଲଙ୍କା ଅଛି। ଆମେ ଖାଇକି ଦେଖିବା ୟାର ଟେଷ୍ଟ କେମିତି ଲାଗୁଛି। ତ ସାଙ୍ଗମାନେ, ମୋଟାମୋଟି ବଡ଼ାବଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବଡ଼ା ସରିଲେ ଆମେ ଖାଇବା। ଖାଇକି ୟାର ଟେଷ୍ଟ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ ସାଙ୍ଗମାନେ, କଦଳୀ ପତ୍ର ତ ଖାଇବାକୁ ଏମିତି ଭଲ ଲାଗେ। ତ ବର୍ତ୍ତମାନ ମୁଁ ଭାତ ସାଙ୍ଗର ସେ ଯେଉଁ ଖାସି ମଥା ଥିଲା, ସେଇ ଖାସି ମଥା ମୁଁ ବର୍ତ୍ତମାନ ମାଖୁଛି। ମାଖିକି ଖାଇକି ଆପଣଙ୍କୁ କହିବି। ଆପଣମାନେ ବି ଏମିତି କରିବେ, ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଅତ୍ୟନ୍ତ ସୁନ୍ଦର ଟେଷ୍ଟ ସାଙ୍ଗମାନେ, ଓଫ୍, କାହିଁ କହିବି। ସାଙ୍ଗମାନେ, ମୁଁ ଆହୁରି ଏକ ରେସିପି ଆପଣମାନଙ୍କୁ ଆଣିବି। ଆପଣମାନେ ରୁହନ୍ତୁ।